ବର୍ତ୍ତମାନ ସମୟରେ ଧର୍ମକୁ ନେଇ ଅନେକ ବାଦ ବିବାଦ ଘଟୁଅଛି। ଏହି ଧର୍ମକୁ ନେଇ ହିନ୍ଦୁ ଭାଇମାନେ ଖ୍ରୀଷ୍ଟିଆନ ଭାଇମାନଙ୍କୁ ଯୁକ୍ତିତର୍କ କରୁଅଛନ୍ତି ଏବଂ ଖ୍ରୀଷ୍ଟିଆନ ଭାଇମାନେ ହିନ୍ଦୁ ଭାଇମାନଙ୍କୁ ଧର୍ମକୁ ନେଇ ଯୁକ୍ତିତର୍କ କରୁଅଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଯେଉଁ ଭାଇମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି ସେମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଚାହେଁ, ଯଦିଓ ବା ସେମାନେ ପ୍ରକୃତ ଖ୍ରୀଷ୍ଟିଆନ ହେଇଥିବେ, ତାହେଲେ ଯେଉଁ ଭାଇମାନେ ବା ଯେଉଁ ହିନ୍ଦୁ ଭାଇମାନେ ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନ ଜାଣିନାହାନ୍ତି ସେମାନଙ୍କ ସହିତ ଯୁକ୍ତିତର୍କ ନ କରି ବାଇବଲର ଶିକ୍ଷା ଅନୁସାରେ ଆମମାନେ କ'ଣ କରିବା ଦରକାର ନା ବ୍ୟବହାର କରିବା ଦରକାର। ସେମାନେ ଯଦି ଆମମାନଙ୍କ ଉପରେ ବିରକ୍ତି ଜନ୍ମାଉଅଛନ୍ତି, ଆମମାନଙ୍କ ବିରୁଦ୍ଧରେ ପ୍ରଚାର ପ୍ରସାର କରୁଅଛନ୍ତି, ତାହେଲେ ଆପଣମାନେ ସେମାନଙ୍କର କଥା ଅନୁସାରେ ବିରକ୍ତ ନ ହୋଇ ଆମମାନେ କ'ଣ କରିବା ଦରକାର ନା ବାଇବଲର ଶିକ୍ଷାକୁ ଫଲୋ କରି ସେହି ଅନୁସାରେ ଆମମାନେ ଆଚରଣ ଏବଂ ପ୍ରେମ ଭାବ ଅଧିକରୁ ଅଧିକ ଦେଖାଇବା ଦରକାର। କାରଣ ରୋମିଓ ପୁସ୍ତକ 12:14 ପଦରେ ଲେଖାଯାଇଅଛି, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ତାହେଲେ ଦେଖନ୍ତୁ, এই ବାକ୍ୟଟି ପାଠ କଲା ପରେ ଆପଣ ଏବଂ ମୁଁ ବୁଝିପାରୁଅଛୁ ଯେ ଯେଉଁମାନେ ଆମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆମେ କ'ଣ କରିବା ଦରକାର? ଆଶୀର୍ବାଦ କରିବା ଦରକାର, ଅଭିଶାପ ଦେବା କଥା ନୁହଁ। ସେଇଥିପାଇଁ ବର୍ତ୍ତମାନ ସମୟରେ ଆମମାନଙ୍କର ଖ୍ରୀଷ୍ଟିଆନ ଭାଇମାନେ ମଧ୍ୟ ସେମାନଙ୍କ ସହିତ ଯୁକ୍ତିତର୍କ କରି ସେମାନଙ୍କୁ ଅଭିଶାପ ଦେଉଅଛନ୍ତି, ସେମାନଙ୍କୁ ଗାଳି କରୁଅଛନ୍ତି। କିନ୍ତୁ ଆମ୍ଭେମାନେ ଏହିସବୁ କରିବା ଉଚିତ ନୁହେଁ, କାରଣ ଏହିସବୁ ପାଇଁ ଆମମାନେ ମନୋନୀତ ହୋଇନାହୁଁ। ଏବଂ ସେଇ ରୋମିଓ 12:17 ପଦରେ ମଧ୍ୟ ଲେଖାଯାଇଅଛି, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେହି ସବୁ ଚିନ୍ତା କର। ତେବେ ଦେଖନ୍ତୁ, ଏହି ବାକ୍ୟଟି ମଧ୍ୟ ପାଠ କଲା ପରେ ଆମମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଅଛୁ ଯେ ଯିଏ ଆମମାନଙ୍କର ମନ୍ଦ କରିବା ପାଇଁ ଚେଷ୍ଟା କରେ ବା ମନ୍ଦ କରେ, ତାହାକୁ ଆମମାନେ ମନ୍ଦ ବଦଳରେ ମନ୍ଦ କରିବା କଥା ନୁହଁ। କାରଣ ଆମେମାନେ ପ୍ରେମରେ ଆଚରଣ କରି ସେହି ଲୋକଙ୍କୁ ପ୍ରେମ ଦେଖାଇବା ଦରକାର। ଏବଂ 19-20 ମଧ୍ୟ ଆମମାନେ ପାଠ କରିବା। ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ବରଂ ଯଦି ତୁମର ଶତ୍ରୁ କ୍ଷୁଧିତ, ତେବେ ତାହାକୁ ଭୋଜନ କରାଅ, ଯଦି ସେ ତୃଷିତ ତାକୁ ପାନ କରାଅ। କାରଣ ଏହିପରି କଲେ ତୁମ୍ଭେ ତାର ମସ୍ତକ ଉପରେ ଜ୍ୱଳନ୍ତା ଅଙ୍ଗାର ଗଦା କରିବ। ତେବେ ଦେଖନ୍ତୁ, ଏହି ପୁସ୍ତକଟି ପାଠ କଲା ପରେ ଆମମାନେ ଜାଣିପାରୁଅଛୁ ଯେ ପ୍ରଭୁ ଆମମାନଙ୍କୁ କେଉଁ ଶିକ୍ଷା ଦେଉଅଛନ୍ତି ନା ଯଦି ଆମମାନଙ୍କର ଶତ୍ରୁ କ୍ଷୁଧିତ, ତାହେଲେ ଆମେ ତାକୁ କ'ଣ କରିବା ଦରକାର? ଭୋଜନ କରାଇବା ଦରକାର। ଏବଂ ସେ ଯଦି ତୃଷିତ, ତାହେଲେ ତାକୁ ଆମମାନେ କ'ଣ କରିବା ଦରକାର ନା ପାନ କରାଇବା ଦରକାର। ଏହା କଲେ ଆମମାନେ କ'ଣ କରୁଅଛୁ ନା ତାର ମସ୍ତକ ଉପରେ ଜ୍ୱଳନ୍ତା ଅଙ୍ଗାର ଗଦା କରୁଅଛ ବୋଲି ଏହି ବାକ୍ୟଟି ଆମମାନଙ୍କୁ ଶିକ୍ଷା ଦେଉଅଛି। ତେବେ 21ରେ ମଧ୍ୟ ଲେଖାଯାଇଅଛି, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ଏବେ ଆମମାନଙ୍କ ସହିତ ଯିଏ ଯଦି ଯୁକ୍ତିତର୍କ କରେ, ଆମମାନଙ୍କୁ ତାଡ଼ନା ଘଟାଏ, ଠିକ୍ ସେମିତି ଆମେମାନେ ମଧ୍ୟ ଯଦି ସେହି ଲୋକଙ୍କୁ ସେହି ପ୍ରକାର ବ୍ୟବହାର କରିବା, ତାହେଲେ ତା ମଧ୍ୟରେ ଏବଂ ଆମ ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ତେଣୁକରି ଆମ୍ଭେ ତାହାକୁ କ'ଣ କରିବା? ପ୍ରେମର ସହିତ ତାର ମନ ଜିଣିବାକୁ ପଡ଼ିବ। କାରଣ ବାଇବଲ କହେ, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ମାଥିଉ ଲିଖିତ ସୁସମାଚାର 5:39 ପଦରେ ମଧ୍ୟ କହିଅଛନ୍ତି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଏବଂ 44 ପଦଟି ମଧ୍ୟ ଆମେ ପାଠ କରିବା, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ସେମାନେ ଆମମାନଙ୍କ ପ୍ରତି ଯାହା ବି ବ୍ୟବହାର କରନ୍ତୁ, ଆମମାନଙ୍କୁ ଯେତେ ବି ତାଡ଼ନା କରନ୍ତୁ, ଆମ୍ଭେମାନେ ଯଦି ସେମାନଙ୍କ ଭଳିଆ
ଆମମାନେ ମଧ୍ୟ ଯଦି ପ୍ରତିଶୋଧ ନେବା ତାହେଲେ ଆମମାନେ ଈଶ୍ୱରଙ୍କ ବାକ୍ୟର ବିରୋଧୀ ହୋଇଯାଇ ହେବ। ତେଣୁକରି ଆମମାନେ ସେମାନେ ଯାହା ବି କୁହନ୍ତୁ, କାରଣ ସେମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଜାଣିଥାନ୍ତେ ତାହେଲେ ମନ ଇଚ୍ଛା ଆମମାନଙ୍କୁ କହିନଥାନ୍ତେ। ସେମାନେ ଜାଣିନାହାନ୍ତି ବୋଲି ଆମମାନଙ୍କର ବାକ୍ୟକୁ ବିକୃତ କରନ୍ତି, ବାକ୍ୟର ଅର୍ଥକୁ ଅନାବନା ଶବ୍ଦ ଦ୍ୱାରା ବ୍ୟବହାର କରି ଆମମାନଙ୍କୁ କୁହନ୍ତି। କିନ୍ତୁ ଆମେମାନେ ତ ବାଇବଲ ପଢ଼ୁଅଛୁ, ତ ବାଇବଲ ଆମମାନଙ୍କୁ ଯେଉଁ ଶିକ୍ଷା ଦେଉଅଛି ସେହି ଶିକ୍ଷା ଅନୁସାରେ ଆମମାନେ ଆଚରଣ କରିବା ଦରକାର। ଆମେମାନେ ତାଙ୍କରି ଭଳିଆ ସେମାନେ ଯେମିତି ଆମମାନଙ୍କୁ ବ୍ୟବହାର କରନ୍ତି ଆମମାନେ ସେଇଭଳିଆ ବ୍ୟବହାର କରିବା ଉଚିତ ନୁହଁ। ତେବେ ଏ ସମସ୍ତ ବାକ୍ୟଟି ପାଠ କଲା ପରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ ଯେ ପ୍ରକୃତରେ ଆମମାନେ ଯଦି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛୁ ତାହେଲେ ଆମମାନେ କ'ଣ କରିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କୌଣସି ପାପ ଭୁଲ ଅପରାଧ କରିନଥିଲେ, କିନ୍ତୁ ତଥାପି ଲୋକମାନେ ତାଙ୍କୁ କ'ଣ କଲେ, ମିଥ୍ୟାରେ ଆରୋପ କଲେ। କିନ୍ତୁ ସେ କୌଣସି ତାଙ୍କରି କଥାର ପ୍ରତିରୋଧ କଲେ ନାହିଁ, କାରଣ ସେ ବୋଧଯୋଗ୍ୟ ମେଷତୁଲ୍ୟ ନୀରବ ରହି ସବୁ କଷ୍ଟକୁ ସେ ସହ୍ୟ କରିଥିଲେ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଜଗତରେ ଅନେକ କ୍ଲେଶ ଘଟିବ, ଏହି ପ୍ରକାର ତ ନିଶ୍ଚୟ ଘଟିବ। ତେଣୁକରି ଆପଣମାନେ ତାଙ୍କରି ଭଳିଆ ଯଦି ବ୍ୟବହାର କରିବେ ତାହେଲେ ଏହି ସୁଯୋଗ କିଏ ଉଠାଇବ? ଶୈତାନ, ଯିଏକି ଆମମାନଙ୍କ ମଧ୍ୟରେ ପ୍ରବେଶ କରି ଆମମାନଙ୍କୁ ପାପ କରାଇବା ପାଇଁ ବାଧ୍ୟ କରାଇବ। କାରଣ ବିଜାତି ଭାଇମାନେ ବା ହିନ୍ଦୁ ଭାଇମାନେ ମଧ୍ୟ ଆମମାନଙ୍କର ଭାଇମାନେ ଅଟନ୍ତି ଏବଂ ସେମାନେ ମଧ୍ୟ ଆମର ସମ୍ପର୍କୀୟ, ଆମର ଲୋକବାକ ସମସ୍ତେ ଆମମାନଙ୍କର ପରିବାର ଭଳିଆ। କିନ୍ତୁ ଆମମାନଙ୍କ ମଧ୍ୟରେ ବିବାଦ ବା ଫାଟ ସୃଷ୍ଟି କିଏ କରୁଅଛି? ତାହା ଶୈତାନ ବା ମନ୍ଦ ଆତ୍ମା ସେହି ସବୁ କାର୍ଯ୍ୟ କରେ। ତେବେ ଏହି ସମସ୍ତ ବାକ୍ୟଟି ପାଠ କଲା ପରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ ଯେ ପ୍ରକୃତରେ ଖ୍ରୀଷ୍ଟିଆନ ଧର୍ମ କ'ଣ। ତାହା ଯଦି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣି ସେହି ଅନୁସାରେ ବ୍ୟବହାର କରିବେ ତାହେଲେ ଆମମାନଙ୍କୁ କିଏ ମଧ୍ୟ ଆମମାନଙ୍କର ଧର୍ମକୁ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବ ନା। ତେବେ ଏହି ସମସ୍ତ ବାକ୍ୟଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏଇଭଳିଆ ବ୍ୟବହାର କରନ୍ତୁ, ତାହେଲେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏସବୁ ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।